ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରଯାନ 3କୁ ଶୁକ୍ରବାର 14 ଜୁଲାଇରେ ଉତ୍କ୍ଷେପଣ କରିଛି। ଦ୍ୱିପହର 2ଟା ବାଜି 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ଉତ୍କ୍ଷେପଣ କରାଯାଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ ମିଶନକୁ ଅଭିନନ୍ଦନ ଜଣାଇ ଟ୍ୱିଟ୍ କରି କହିଛନ୍ତି ଯେ ଚନ୍ଦ୍ରଯାନ 3 ଭାରତର ମହାକାଶ ଯାତ୍ରାରେ ଏକ ନୂତନ ଅଧ୍ୟାୟ ଲେଖିଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ସ୍ୱପ୍ନ ଏବଂ ଅଭିଳାଷକୁ ଉଚ୍ଚ ସ୍ତରକୁ ନେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ଆମର ବୈଜ୍ଞାନିକମାନଙ୍କ ନିରନ୍ତର ଉତ୍ସର୍ଗୀକୃତ ସାଧନାର ଏକ ପ୍ରମାଣ। ମୁଁ ତାଙ୍କ ଭାବନା ଏବଂ ପ୍ରତିଭାକୁ ନମସ୍କାର କରୁଛି। ଶୁକ୍ରବାର LV M3 M4 rocket ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3କୁ ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ରକୁ ଯାତ୍ରା କରିଛି। ଏହି ରକେଟକୁ ପୂର୍ବରୁ GSLV MK3 କୁହାଯାଉଥିଲା। ଭାରୀ ଯନ୍ତ୍ରପାତି ବହନ କରିବାର କ୍ଷମତା ହେତୁ ମହାକାଶକ ବୈଜ୍ଞାନିକମାନେ ଏହାକୁ ଫ୍ୟାଟ୍ ବୟ ବୋଲି ମଧ୍ୟ କହୁଛନ୍ତି। ଯଦି ସବୁ ଠିକ୍ଠାକ୍ ରହେ, ତେବେ ଅଗଷ୍ଟ ଶେଷ ସୁଦ୍ଧା ଏହା ଚନ୍ଦ୍ରରେ ଅବତରଣ କରିବ ବୋଲି କୁହାଯାଇଛି। ଭାରତର ଏହି ତୃତୀୟ ଚନ୍ଦ୍ର ମିଶନରେ ମହାକାଶ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସ୍ଥିର ଅବତରଣ ପାଇଁ ଲକ୍ଷ୍ୟ ରଖିଛନ୍ତି। ଯଦି ଏହି ମିଶନ ସଫଳ ହୁଏ, ତେବେ ଆମେରିକା, ଚୀନ ଏବଂ ପୂର୍ବ ସୋଭିଏତ ସଂଘ ଭଳି ଦେଶ ତାଲିକାରେ ଭାରତ ସାମିଲ ହେବ, ଯେଉଁମାନେ ପୂର୍ବରୁ ଏପରି ସଫଳତା ହାସଲ କରିଛନ୍ତି।